ଧରାବତରଣ କରିଛନ୍ତି ଜଗତ ଜନନୀ ମା। କଟକଣାରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା, ନାହିଁ ସ୍ୱଚ୍ଛ ତୋରଣ କିମ୍ବା ଆଖି ଝଲସିଲା ପରି ଆଲୁଅ ବାଳା, କେବଳ ବିଧି ଅନୁସାରେ ଚାଲିଛି ମାଙ୍କର ଆରାଧନା। ଆଜି ମଣ୍ଡପରେ ମାଙ୍କର ମହାଷ୍ଟମୀ ପୀଠରେ ନବମୀ ପୂଜା, ଅଷ୍ଟମୀରେ ବ୍ରତ ପୂଜା କରାଯିବାର ପରମ୍ପରା ରହିଛି। ମହିଳାମାନେ ମଣ୍ଡପରେ ଦୁର୍ଗାଷ୍ଟମୀ ବ୍ରତ ପୂଜା କରି ଧାରଣ କରିବେ। ଅନ୍ୟପକ୍ଷରେ ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଷୋଡ଼ଶ ଉପଚାରରେ ପୂଜା ହେଉଛି। ଆଜି ମା କଟକ ଚଣ୍ଡୀ, ଗଡ଼ଚଣ୍ଡୀ ସହିତ ଅନ୍ୟ ଶକ୍ତିପୀଠରେ ମଧ୍ୟ ନବମୀ ପୂଜା କରାଯାଇଛି। ତେବେ କ'ଣ ରହିଛି ପୂଜାର ମାହୋଲ, ଏ ସମ୍ପର୍କରେ ଜାଣିବା ପାଇଁ ଆମ ସହଯୋଗୀ ଅନିମା ଯୋଡ଼ି ହୋଇଛନ୍ତି ଆମ ସହିତ ଭୁବନେଶ୍ୱରର ପୁରୁଣା ଷ୍ଟେସନ ବଜାରରୁ। ଅନିମା, ବର୍ତ୍ତମାନ ସେଠାରେ ପୂଜାର ପରିବେଶ କେମିତି ଦେଖୁଛନ୍ତି? କାରଣ ଆମେ ଜାଣିଛେ ଦଶହରା ଆସିଲେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଆସେ, ସେତେବେଳେ ସବୁ ସ୍କୁଲ କଲେଜ ଅଫିସ ଇଏ ସବୁ ବନ୍ଦ ରୁହେ ଏବଂ ପିଲାମାନେ ବୁଲି ଯାଆନ୍ତି ପରିବାର ସହିତ, ଗୋଟେ ମୌଜ ମଜଲିସ୍ ଉତ୍ସାହ ଦେଖିବାକୁ ମିଳେ। କିନ୍ତୁ କୋଭିଡ଼ ପାଇଁ 2 ବର୍ଷ ହେବ ଏଇଭଳି ଗୋଟେ ଆମେ ଦଶହରାକୁ ଦେଖୁଛେ, ଯେଉଁ ଦଶହରା ହୁଏତ ପରମ୍ପରାକୁ ବଞ୍ଚାଇ ରଖିଛି କିନ୍ତୁ ମନ ଟିକେ ମଳିନ ପଡ଼ୁଛି, ଉତ୍ସାହ କମିଛି। ଆପଣ ଯାହା କହିଲେ ଚିନ୍ମୟୀ, ଯେ କେବଳ ପରମ୍ପରା ବଜାୟ ରଖିବା ପାଇଁ ପୂଜା ହେଉଛି, ଲୋକଙ୍କ ମନରେ ସେ ଉତ୍ସାହ ନାହିଁ, ଉଦ୍ଦୀପନା ନାହିଁ ଯେ ମାଆ ଆସୁଛନ୍ତି, ସମସ୍ତଙ୍କର ଅପେକ୍ଷା ଥାଏ କିନ୍ତୁ ମାଆଙ୍କର ସେ ସାଜସଜା ଦେଖିବାକୁ ମିଳୁନି। ପୂର୍ବ ଭଳି ଗତ ବର୍ଷ ବି ହୋଇନଥିଲା, ଏ ବର୍ଷ ବି ନାହିଁ, ନା ସୁନା ଲାଗୁଛି ନା ରୂପା ଲାଗୁଛି, କେବଳ ସାଜସଜା କରାଯାଉଛି ମାଆଙ୍କୁ, ନା ମହା ଆଡ଼ମ୍ବରରେ ପୂଜା ହେଉନାହିଁ। ଆମେ ଅଛୁ ଭୁବନେଶ୍ୱର ଓଲ୍ଡ ଷ୍ଟେସନ ବଜାର ମଣ୍ଡପରେ, ଯେଉଁଠି ପାଖାପାଖି 57 ବର୍ଷ ହୋଇଗଲାଣି ଏଠି ପୂଜା ହେଉଛି, ମାଆଙ୍କର ପୂଜା କରାଯାଉଛି। ଆପଣ ଦେଖିପାରୁଥିବେ ଚିତ୍ର, ମାଆଙ୍କୁ କେମିତି ସୁସଜ୍ଜିତ କରାଯାଇଛି। କିନ୍ତୁ ଯେହେତୁ ଉଚ୍ଚତା କମ୍ ରହିଛି, ଭକ୍ତ ଆସୁନାହାନ୍ତି, ସେ ନେଇ ମଧ୍ୟ ଉତ୍ସାହ ଟିକେ କମ୍ ରହିଛି। ଆମ ସହିତ ପୂଜକ ଅଛନ୍ତି, ଆମେ ତାଙ୍କ ସହିତ ପଚାରି ବୁଝିବା ଯେ ମାଆଙ୍କର କ'ଣ କ'ଣ ରୀତିନୀତି ରହିଛି ମହାଷ୍ଟମୀ ପାଇଁ। ନନା, ସକାଳୁ କ'ଣ କ'ଣ ସବୁ ପୂଜା ସରିଲାଣି? କାଳ ବ୍ରାଭ୍ରାଙ୍ଗଟା ଘେରରିଗୁଳ ଭୟଦା ମୌଳି ବଦେନ୍ଦୁ ରେଖା ଶଙ୍କମ ଚକ୍ରଂ କୃପାଣଂ ତ୍ରିଶିଗମ ଅପିକରେ ହୃଦୁ ବହନ୍ତି ତିନେତ୍ରା ସିଂହ ସ୍କନ୍ଦାଦିରୋଢ଼ ତ୍ରିଭୁବନ ମଖିଳଂ ତେଜସା ସ୍ଫୁରୟନ୍ତି ଧାୟତେ ଦୁର୍ଗା ଜୟ ଖମ୍ ତେଜସ ପରିଭୂତା ସେବିତା ସିଦ୍ଧି କାମେଇ ମହାକାଳୀ ମହାଲକ୍ଷ୍ମୀ ମହା ସରସ୍ୱତୀ ଶ୍ରବଣୀ ମା ଦୁର୍ଗା ଦେବୀଙ୍କର ଆଜି ଅଷ୍ଟମୀ ବିହିତ ପୂଜା କାର୍ଯ୍ୟକ୍ରମ ଚାଲିଛି। ଆମେ ତ ସରକାରଙ୍କର ନିୟମକୁ ମାନିବାକୁ ବାଧ୍ୟ। ଇଏ ଅନୁଷ୍ଠାନ 57 ବର୍ଷ ହେଲାଣି, ଯିଏକି 80 କିଲେ 85 କିଲେ ରୂପା 2.5 କିଲେ ସୁନାରେ ମାଆଙ୍କର ସାଜସଜ୍ଜା ହେଉଥିଲା। କିନ୍ତୁ ସରକାରଙ୍କର ଗାଇଡ଼ ଅନୁସାରେ, କୋଭିଡ଼ ଅନୁସାରେ ଆମେ ବର୍ତ୍ତମାନ ପେଣ୍ଡାଲରେ 7 ଜଣ ବର୍ତ୍ତମାନ ଅଛୁ। ଆମେ ବ୍ରାହ୍ମଣ 3, କର୍ତ୍ତାକର୍ତ୍ତି 2, 5, ଆଉ ଆମର ବସୁନ୍ଧରା 1, 6, ଆଉ ଜଣେ ଯୋଗାଡ଼ି ଅଛନ୍ତି। ଆଜି ଆମର ଅଷ୍ଟମୀ ପୂଜାରେ ଆମେ ପ୍ରଥମେ ସୂର୍ଯ୍ୟନାରାୟଣଙ୍କର ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ କଲୁ, ମାଆଙ୍କର ସ୍ନାନ କରାଗଲା, ଉପଚାର ପୂଜା କରାଗଲା, ଏବେ ଆମେ ବର୍ତ୍ତମାନ ହବନ କାର୍ଯ୍ୟକ୍ରମ କରାଯିବ, ସିନ୍ଧି ପୂଜା କରାଯିବ। ଆଉ ଜଣେ ଚିନ୍ମୟୀ ଶ୍ରଦ୍ଧାଳୁ ଅଛନ୍ତି ମୋ ସହିତ, ତାଙ୍କୁ ବି ପଚାରି ବୁଝିବା। ମହାଶୟ, ଆପଣ କେଉଁଠୁ ଆସୁଛନ୍ତି? ଆମେ ରସୁଲଗଡ଼ରୁ ଆସିଛୁ। ସବୁ ବର୍ଷ ଆସନ୍ତି, ଏ ବର୍ଷ ଆଉ ଗତ ବର୍ଷର ପୂଜା ଭିତରେ କ'ଣ ଫରକ ଦେଖୁଛନ୍ତି? ଗତ ବର୍ଷ ଆଉ ଏ ବର୍ଷ 2 ବର୍ଷ ହେଲାଣି ଆମେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପାଳନ ହେବାର ଦେଖୁଥିଲୁ, ଆଉ ଯେଉଁଠି ଦେଖୁଛୁ ବହୁତ ଶୃଙ୍ଖଳାର ସହିତ ହେଉଛି। କିନ୍ତୁ ମାଆଙ୍କ ଅସୀମ ଦୟାରୁ ଆମେ କହିଲୁ ଖରାବେଳେ ଯଦି ଟିକେ ବାହାରିବୁ, କେଉଁଠି ଫାଙ୍କା ଥିବ, ଟିକେ ଠାକୁରଙ୍କୁ ଦର୍ଶନ କରିଦେଇକି ଆସିବୁ, ସେଥିପାଇଁ ମାଆ ବି ଆମକୁ ଦର୍ଶନ ଦେଲେ। ମାଉସୀ, ସବୁବେଳେ ଆପଣ ମନସ୍କାମନା ନେଇକି ମାଆଙ୍କ ପାଖକୁ ଆସୁଛନ୍ତି, ଏଥର କ'ଣ ମାନସିକ ନେଇ ଆସିଛନ୍ତି ମାଆଙ୍କ ପାଖକୁ? ମାନସିକ ମାଆଙ୍କ ପାଖେ କ'ଣ କରିବା, ସେ ତ ସବୁ ଜାଣନ୍ତି। ନତାତ ନ ମାତା ନ ବନ୍ଧୁ ନ ଦାତା ନ ପିତା ନ ପୁତ୍ରେ ନ ଭୃତ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତି ମମେବ ଗତିସ୍ତମ ଗତିସ୍ତମ ତମେ କା ଭବାନୀ। ସେ ମାଆ ଭବାନୀ, ସେ ମାଆ ଦୁର୍ଗା, ସେ ସମସ୍ତଙ୍କ ଦୁର୍ଗତି ନାଶନ କରନ୍ତି। ଏଣୁ ସମସ୍ତଙ୍କର ସୁଖ ସମୃଦ୍ଧି ପାଇଁ ଏଇ ଦୁର୍ଗାପୂଜା ପାଳନଟି ପ୍ରତ୍ୟେକ ଜାଗାରେ ଭିନ୍ନ ଭିନ୍ନ ପ୍ରକାର ହୋଇଥାଏ, କିଏ ନବରାତ୍ର ଭାବେ ପାଳେ ତ କିଏ ଦୁର୍ଗାପୂଜା ଭାବେ ପାଳେ। କିନ୍ତୁ ମାଆଙ୍କୁ ସମସ୍ତେ ଏହି ସମୟରେ ହିଁ ତାଙ୍କୁ ଡାକିଥାନ୍ତି ଏବଂ ମାଆ ସମସ୍ତଙ୍କର ମନସ୍କାମନା କିଏ କହୁ ଆଉ ନ କହୁ ସେ ପୂରଣ କରିଥାନ୍ତି। ଆଶା କରିବା ଯେ ମାଉସୀ, ଆଉ ଗତ ବର୍ଷକୁ ଏ କରୋନା ମହାମାରୀ ପଳେଇ ଯାଇଥିବ, ଆମେ ପୁଣି ଥରେ ମାଆଙ୍କର ସେଇ ବେଶ ଦେଖିବା ବୋଲି ନିଶ୍ଚିତ ଭାବେ ମୁଁ ଆଶା କରୁଛି। ଏ ବର୍ଷ ଯେତେବେଳେ ଆସିଲି, ପ୍ରକୃତରେ ତା ପୂର୍ବ ଦିନ ବି ଆସିଥିଲି, ୟା ଚାରିପଟ ବୁଲିଲି,
ମୁଁ କହିଲି ଏଇଠି କେତେ ଗହଳି ହେଉଥିଲା, କେତେ ଜିନିଷ ଲାଗିଥିଲା, ଏମିତି ଗହଳି ହୁଏ ଯେ ଆମେ ସେଇ ମାନେ ଲୋକର ସୁଅରେ ଆମେ କୁ ଧୀରେ ଖାଲି ଠିଆ ହେବା, ଲୋକର ସୁଅରେ ଆମେ ଯାଇକି ଏଠି ଦର୍ଶନ କରିକି ଏ ବାଟେ ବାହାରୁଥିଲୁ। କିନ୍ତୁ ଯେତେବେଳେ କାଲି ଆସି ଚାରିପଟ ବୁଲିଲି, ଆରାମସେ ମୁଁ ଏ ଚାରିପଟ ବୁଲିଗଲି। ମୁଁ କହିଲି ଏତେ ଖାଁ ଖାଁ, ଭଗବାନ କରନ୍ତୁ ଆର ବର୍ଷକୁ ଯେମିତି ଏଇ ଗହଳି ଲାଗି ରହୁ। ସବୁ କେତେ ସୁନ୍ଦର, ଏହାର ଗୋଟେ ସାଜସଜାଟା ନିଆରା ଥାଏ। ଷ୍ଟେସନ ବଜାର ଯେମିତି ହେଲେ ଆମେ ଦେଖିବାକୁ ଆସୁ, ଥରେ ନାହିଁ ଦୁଇଥର ତିନିଥର ଆସୁ, ମାନେ ଥରେ ଧର ଗହଳିରେ ଖାଲି ତ ସୁଅରେ ପଳେଇ ଯାଉ, କାଳେ କେଉଁ ଜିନିଷଟା ଦେଖିନଥିବୁ, ପୁଣି ଆଉ ଥରେ ଆସୁ। ଆଉ କିନ୍ତୁ ଏ ବର୍ଷ ଯେତେବେଳେ ଦେଖିଲି ଖାଁ ଖାଁ, ମନଟା ତ ଦୁଃଖ ଲାଗିବ ନିଶ୍ଚୟ, କିନ୍ତୁ ମାଆଙ୍କର ଯେ ଦର୍ଶନ ପାଇଲି ସେଇଟା ମୋର ସୌଭାଗ୍ୟ। ଆଉ ଚିନ୍ମୟୀ, ଆପଣ ଶୁଣୁଥିଲେ ଯେମିତି ସମସ୍ତଙ୍କ ମନରେ ସେଇ ଟିକେ ଉତ୍ସାହ ନାହିଁ ଯେ ମାଆଙ୍କର ସାଜସଜ୍ଜା ହେଉନି, କିନ୍ତୁ ସମସ୍ତେ ଆଶା କରୁଛନ୍ତି ଯେ ନିଶ୍ଚିତ ଭାବରେ ଯେମିତି ଅନିମା ଆମେ ଖାସ କରି ଦେଖିଛେ ଯେ ତୋରଣ ଗୁଡ଼ିକ ଏତେ ସୁନ୍ଦର ଭାବରେ ସଜା ହୋଇଥାଏ ଯେ ପ୍ରତି ପୂଜା କମିଟିର ସଦସ୍ୟଙ୍କ ମନରେ ପ୍ରତିଯୋଗିତାର ଗୋଟେ ମନୋଭାବ ଥାଏ, ଯେମିତି କେଉଁ ତୋରଣ କାହାର ସୁନ୍ଦର ହେବ, କେଉଁ ମେଢ଼ ଅଧିକ ସୁନ୍ଦର ଦେଖାଯିବ, ୟାକୁ ନେଇକରି କାରୁକାର୍ଯ୍ୟ କରାଯାଏ, କାମ କରାଯାଏ। କିନ୍ତୁ ସେ ସବୁ କିଛି ଫିକା ପଡ଼ିଛି, ଲୋକ ନାହାନ୍ତି, ମାଆଙ୍କର ତୋରଣ ମଧ୍ୟ ସଜା ନାହିଁ, ଆଲୋକ ମାଳା ନାହିଁ, କେବଳ ଯେଉଁ କୁହାଯାଇପାରିବ ଯେ କେବଳ ପୂଜା ପରମ୍ପରା ବିଧି ଯାହା ରହିଛି, ମାଆ ଯେହେତୁ ପାର୍ବଣରେ ମାଆଙ୍କର ପୂଜା ରହିଛି, ବର୍ଷକୁ ଥରେ ମାଆ ଧରାପୃଷ୍ଠକୁ ଅବତରଣ କରନ୍ତି, ମାଆଙ୍କର ନୀତିକାନ୍ତି ଚାଲେ, ସେ ସବୁକୁ ବଜାୟ ରଖିବା ପାଇଁ ପୂଜା ହେଉଛି। ଅନିମା ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।